ଏନ୍ତା ଜାଗାତି ଝିଡ଼ି ଦମା ମୋତେ ତ ବିଲକୁଲ ଠିକ୍ ନାଇଁ ଲାଗ୍ବାର୍। କାଣ କର୍ବ ତାର ବାପାକେ ଏନ୍ତା ଜାଗା ଗୋଟେ ଆଣିକି ଆଇଲା ଝିଡ଼ି ଦିଅ ଇନେ। ନମସ୍କାର ନମସ୍କାର, ଆସ ଟିକେ ଆମର ବୁଇ ଚଲି ପାରବା ଜିନି। ଚାଲ ହଉ ଯିମା ତମର କଟା ଆଗେ ଟିକେ ହୋ। କାଁ କରି ଯିବ? ଗାଧି ଯିମା ଟିକେ, ମୁଇଁ ସଖାଲୁ ବାହାରିକିରି ପଲେଇ ଆଇଲି ତ ସୂର୍ଯ୍ୟ ନମସ୍କାର ଟିକେ କରସି ବେଲେ ଘରେ ଟିକେ ଗାଧିଲେ ନି ବନେ। ଚାଲ ଚିକେନ ଗୁନିଆ ହେବା ଏ କଟା ସଫା ନି ହେଲେ ଆମର ଝିଅ କେବେ ଘରେ ନି ଦଉରେ। ଦେଖିନେମି ତୋର ପରିବାର କେ ବି ଦେଖିନେମି ବୁଝିଲୁ। ପଇସା କର୍ମି ନି ଦେଖା, ପଇସା କର୍ମି କଣ କହୁଛୁ ଭାଇ? ପଇସା କର୍ମି ନି ଦେଖା କହୁଛୁ? ଆମର ନେତା ମାନେ ଲାଗିଛନ୍ ବୁଝିଲୁ, ମାଇ ଅଫିସ ତି କାଗଜ ପଡିଛି, ଧୀରେ ଧୀରେ କରି କାମ ହବା ବୁଝିଲୁ। ମାଇ ଅଫିସ ତି କଥା କହୁଛୁ ତୁ? ଏ ମାଇଟା ଫଲବା କି ନି ଫଲେ କି ବାଁଝେ ନା ମତେ ବତା। ମାଇନର ଇଲେକ୍ସନ କଥା କହୁଛୁ ତୁ? ତୁ ଜିତିବୁ କେ? କାମ ହେଲା ବେଲେ ଜିତିବୁ।